କବିତାର ଶୀର୍ଷକ ପ୍ରତିମା ନାୟକ, କବି ସଚ୍ଚିଦାନନ୍ଦ ରାଉତରାୟ। ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା, ଆକାଶରେ ଫିକା ଜହ୍ନ ସାବୁନର ଫେଣ ପରି ସଫା, ଆଲୁଅ ଅନ୍ଧାରର ମଧ୍ୟେ ସେ ଯେ କରିଅଛି ରଫା। ବହୁଦୂରେ ଯନ୍ତ୍ରଶାଳେ ଚିମ୍ନିଟା କାଶେ ନିଜ ଛାଏଁ, ଧାନ ସିଡ଼ି ନଦୀ ଟପି 8ଟାର ଡାକଗାଡ଼ି ଧାଏଁ। ପଢ଼ିଅଛି କବିତାରେ ଏତେବେଳେ କାନ୍ଦେ ଚକ୍ରବାକ, ହଠାତ୍ ଯେ ଦେଖାହେଲା ବହୁଦିନେ ପ୍ରତିମା ନାୟକ। ମୁଖ ତାର ବ୍ରଣଦୃଷ୍ଟ, ହାତରେ ତା ଚମଡ଼ାର ବ୍ୟାଗ, ଶୀର୍ଣ୍ଣ ସାଧା ଗାଲେ ଫୁଟେ ବ୍ୟର୍ଥତାର ଅକପଟ ଦାଗ। ତନୁ ତାର ରୋଗଜୀର୍ଣ୍ଣ, ବ୍ରଣେ ତାର ମ୍ଳାନ ମୁହଁଯାକ, ଶ୍ଳଥ ରଜୁ ଦେହ ଶିଖା ଢାଙ୍କିଅଛି ଖାକିର ପୋଷାକ। ଜାପାନୀ କାଗଜ ଫୁଲ ପରି ଦେହେ ବୟସର ଧୂଳି, ପଚାରିଲି ଭଲ ଅଛ? କଣ୍ଠେ ମୋର ବିଷଣ୍ଣ ଗୋଧୂଳି। ହସିଲା ପ୍ରତିମା, ହସିଲା ପ୍ରତିମା, ଆକାଶର ନୀଳରେଖା ଗେରୁଆ ମାଟିର ନାଲ ସୀମା ଛୁଏଁ ଯେଉଁଠାରେ ସେଇଠାରେ, ସ୍ୱପ୍ନ ଆଉ ବାସ୍ତବର ମୁହାଣ ସେପାରେ ଦୁହେଁ ଆମେ ହୋଇଥିଲୁ ଠିଆ। ଆମ ପଛେ ଶୋଇଥିଲା ଦୀର୍ଘ 2 ବର୍ଷର ଦୁନିଆ, ଦୀର୍ଘ 2 ବର୍ଷର ଜଗତ, ଧୂସର ଧୂମଳ ଧ୍ୱାନ୍ତ ଭୟଙ୍କର ପୁଣି ଯୁଦ୍ଧରତ। ବହୁଦୂରେ ଲାସ୍ କଟା ଘରେ ଏକ ହାରିକେନ୍ ବତୀ, ବହୁଦୂରେ ଲାସ୍ କଟା ଘରେ ଏକ ହାରିକେନ୍ ବତୀ ଜଳୁଥିଲା ଦୁକୁ ଦୁକୁ ଭୟାନକ ଭୟାନକ ଅତି। ଭାଜିଗଲା ବାହାଘର ଦର୍ଶନରେ ପଢ଼ୁଥିଲା ଏମ୍.ଏ., କେଜାଣି ବା ପଡ଼ିଥିବ ଜୀବନରେ ଥରେ ଅଧେ ପ୍ରେମେ। ତାହାପରେ ପିତୃହାନି ଋଣଭାର ପୁଣି ଗୃହଭେଦ, ଦର୍ଶନରେ ଗ୍ରନ୍ଥେ ତାର ପକାଇଲା ଚିରପୂର୍ଣ୍ଣଛେଦ। 1943 ପୁଣି, 1943 ପୁଣି ଚାଟିନେଲା ଯାହା କିଛି ଥିଲା ବାକି, ସବୁ ଦେଖି ଶୁଣି ସପ୍ଲାଇରେ ନେଇଛି ଆଶ୍ରୟ, ଦରମାଟା ମନ୍ଦ ନୁହଁ ଏଇ ତାର ଦୀର୍ଘ ପରିଚୟ। ଏଇ ଇତିହାସ। ପ୍ରତିମା ନାୟକ ହସେ, ଓଠେ ତାର ସ୍ୱପ୍ନର ଆଭାସ, ମୁହଁରେ ଖାକିର ହସ, ଆଖିରେ ତା ରାତିର ଇସାରା, ମୁହଁରେ ଖାକିର ହସ, ଆଖିରେ ତା ରାତିର ଇସାରା, ଦୁଇ ପାଖେ ଦ୍ରୁତବନ ଗତିବାନ ନକ୍ଷତ୍ରର ଧାରା। ଆହା ଆହା, ହସୁ ହସୁ ପ୍ରତିମା ନାୟକ, ଅଞ୍ଚଳତା ନାଇଁ ଦେହେ ଦେଖିଅଛି ଖାକିର ପୋଷାକ। ଆହା, ହସୁ ହସୁ ପ୍ରତିମା ନାୟକ, ଅଞ୍ଚଳତା ନାଇଁ ଦେହେ ଦେଖିଅଛି ଖାକିର ପୋଷାକ, ଦେଖିଅଛି ଖାକିର ପୋଷାକ।